Z5 ऐप डाउनलोड करें और देखें पूरे एपिसोड बिल्कुल फ्री। Ha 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 ha!
ଆମ ଉଠନ୍ତୁ ଉଠନ୍ତୁ ଦେଖନ୍ତୁ ମାମୁଁ ଝିଅ ଧରନ୍ତୁ ଦେଖିବେ ଏହି ସମୟ ବି ଚାଲିଯିବ ଚାଲିଯିବ ସତରେ ଚାଲିଯିବ ଗୋଟେ କଥା କହିଲୁ ଭଣଜା ମୋହିନୀ ପେଟର ସେ ଛୁଆ ସେ ମରିଗଲା ପରେ ଆଜି ପର୍ଯ୍ୟନ୍ତ ତୁ ତାକୁ ଭୁଲି ପାରିଛ କେବେ ତାକୁ ମନେ ପକଉନୁ ସବୁଦିନ ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ଛୁରୀ ହେଉଛି ମାମୁଁ ପ୍ରତି ମୁହୂର୍ତ୍ତରେ ତାହେଲେ ଭାବିଲୁ ସିଏ ସିଏ ଜନ୍ମ ହେଇନଥିଲା ତାପରେ ବି ତାର ତୋ ପ୍ରତି କେତେ ମାୟା କିନ୍ତୁ କିନ୍ତୁ ମୋ ପୁଅ ମୋ ପୁଅ ପୁରା ମୋରି ଆଗରେ ଜନ୍ମ ହେଇଛି ରେ ମୁଁ ତାକୁ ଏଡିଟର ଏଡିଟ କରିଦେଲେ ରେ କେତେ ଆଶା କରିଥିଲି ମୋ ପୁଅ ବଡ ହବ ବାପ ମାର ନାଁ ରଖିବ କିଛି ନହେଲା ନାହିଁ ମଲା ବେଳେ ଏ ବୁଢା ବାପାଟାର ଶବଟାକୁ ତ କିଛି ନହେଲେ କାନ୍ଧରେ ବୋହିକିରି ନବ ଏ ମାଇ ଭଗବାନଙ୍କର କି ବିଚିତ୍ର ଲୀଳା ଦେଖିଲୁ ଆରେ ଆରେ ଯିଏ ବାପର ଶବକୁ କାନ୍ଧରେ ବହି ମଶାଣିକି ନେଇଥାନ୍ତା ମୁଁ ତା ଶବକୁ ମଶାଣିକି ନେଇକି ଯାଉଛି କି ବିଚିତ୍ର ଲୀଳା ଭଗବାନଙ୍କର ହେଇଗଲା ନିଅ ୟାକୁ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ବୋଧେ ଜାଣିନାହାନ୍ତି ଆଜି ହିଆରି ଅଭାବ ଯୋଗୁଁ ମୁଁ ମରୁ ମରୁ ବଞ୍ଚିଗଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ନୀଳାମ୍ବରୀ ଦେବୀଙ୍କୁ କହିଥିଲି ୟାର ସଦ୍ବ୍ୟବହାର କରିବା ପାଇଁ ଅଯଥା ନଷ୍ଟ କରିବାକୁ ନୁହେଁ ବାବା ମୁଁ ୟାକୁ ଅଯଥାରେ ନଷ୍ଟ କରୁନି ବାବା ଯାହା ହେଲେ ବି ମୋହିନୀ ହେଉଛନ୍ତି ସେ ଘରର ବଡ଼ ବୋହୂ ତାକୁ ସମସ୍ତେ ଖୋଜୁଛନ୍ତି ମୋ ପାଖରେ କିଛି ବି ଚାରା ନାହିଁ ସେଇଥିପାଇଁ ମୋତେ ବାରମ୍ବାର ୟାକୁ ପିଇବାକୁ ପଡ଼ୁଛି ବାବା ତେଣୁ ଆପଣ ନିଜେ ହିଁ କୁହନ୍ତୁ ମୁଁ ଆଉ କ'ଣ କରିପାରିବି ଠିକ୍ ଅଛି କିନ୍ତୁ ଗୋଟେ କଥା ମନେ ରଖ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଠିକ୍ ସେମିତି ଯେକୌଣସି ଜିନିଷକୁ ଅତି ବ୍ୟବହାର କରିବାଟା ନିଜ ପାଇଁ କ୍ଷତିକାରକ ହୋଇଥାଏ ଏ କଥାଟା ଯେମିତି ମନରୁ ଭୁଲି ନ ଯାଅ ବାବା ଆପଣ ଏଇଟାକୁ ଟିକେ ଧରନ୍ତୁ ତମେ କ'ଣ କରିବ ବାବା କିଛି ନାହିଁ ବାବା ବାସ୍ ଜଣେ ପୁରୁଣା ପରିଚିତ ଲୋକ ସହିତ ଟିକେ ଦେଖା କରିବାର ଅଛି Z
जी5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।